ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମୃତଦେହ ଆଜି ଅପରାହ୍ନ 3ଟା ସୁଦ୍ଧା ବେସ୍ କ୍ୟାମ୍ପ 2କୁ ଆସିବା ସମ୍ଭାବନା ରହିଛି। ତାଙ୍କ ପାର୍ଥିବ ଶରୀରକୁ ଆଣିବା ପାଇଁ 6 ଜଣ ଶେର୍ପା ଯାଇଥିବା ବେଳେ ଆଉ 4 ଜଣ ଶେର୍ପା ବେସ୍ କ୍ୟାମ୍ପ 2 ପର୍ଯ୍ୟନ୍ତ ଦୌଡ଼ି ବାନ୍ଧିବା କାର୍ଯ୍ୟରେ ଲାଗିଛନ୍ତି। ଦୌଡ଼ି ଜରିଆରେ ମୃତ ଶରୀରକୁ ସ୍ଲାଇଡିଂ କରି ବେସ୍ କ୍ୟାମ୍ପ 2କୁ ଅଣାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ହେଲିକପ୍ଟର ଭଡ଼ା କରି ରଖାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ମୃତ ଶରୀର ପହଞ୍ଚିଗଲେ ହେଲିକପ୍ଟର ଯୋଗେ ଲୁକ୍ଲା ଅଣାଯିବ। ଲୁକ୍ଲା ପୋଲିସର ସମସ୍ତ କାମ ସରିବା ପରେ ପୁଣି କାଠମାଣ୍ଡୁ ମେଡିକାଲରେ ପୋଷ୍ଟମର୍ଟମ୍ ହେବ। ତାପରେ ଭାରତୀୟ ଦୂତାବାସ ତାର ସମସ୍ତ ଡକ୍ୟୁମେଣ୍ଟେସନ୍ କରି ସାରିବା ପରେ ଓଡ଼ିଶାରୁ ଯାଇଥିବା 3 ଜଣିଆ ଟିମ୍କୁ ହସ୍ତାନ୍ତର କରାଯିବ। ନେପାଳରେ ଥିବା ନେପାଳ SBI ବ୍ୟାଙ୍କ ଲିମିଟେଡ୍ର CEO ଜଣେ ଓଡ଼ିଆ ଅଫିସର ସୀତାଂଶୁ କାନୁନଗୋ ମୃତ ଶରୀର କିପରି ଓଡ଼ିଶା ଫେରିପାରିବ ସ୍ୱେଚ୍ଛାକୃତ ଭାବରେ ସମସ୍ତ କାର୍ଯ୍ୟକୁ ସେ ତଦାରଖ କରୁଛନ୍ତି। ଏଭରେଷ୍ଟରେ ଚଢ଼ିବା ପୂର୍ବରୁ କଳ୍ପନାଙ୍କ କିଛି ଫଟୋ ସହିତ ନୂଆ ତଥ୍ୟ ଓଟିଭିକୁ ହସ୍ତଗତ ହୋଇଛି। ୱିମେନ୍ ଇନ୍ ନ୍ୟାସନାଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ସାମିଲ ହୋଇ ଭାରତରୁ କଳ୍ପନା ଦାସ, ଚୀନ୍ରୁ ଲିୟାମ ମାୟାନ ଏବଂ ନେପାଳର କାଞ୍ଚିମାୟା ତାମାଣ୍ଡ ଆଦି 3 ଜଣ ମହିଳା ଏଭରେଷ୍ଟ ସମିଟ୍ରେ ଯାଇଥିଲେ। ତେବେ 23 ତାରିଖ ଦିନ 12:15ରେ କଳ୍ପନା ଦାସ ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ସମିଟ୍ କରିଛନ୍ତି ବୋଲି ସମ୍ପୃକ୍ତ ସଂସ୍ଥା ଭାରତୀୟ ଦୂତାବାସକୁ ସୂଚନା ଦେଇଛି। ତେବେ ସମ୍ପର୍କ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେ ଦେଖିବା ଓଡ଼ିଆ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କର ମୃତଦେହ ଆଜି ଅପରାହ୍ନ 3ଟା ସୁଦ୍ଧା ବେସ୍ କ୍ୟାମ୍ପ 2ରେ ପହଞ୍ଚିବ ବୋଲି ଯାହା ସୂଚନା ରହୁଛି, ତେବେ କେବେ ଓଡ଼ିଶାକୁ ଫେରିବ ଏବଂ କାର୍ଯ୍ୟକ୍ରମ କିଭଳି ରହୁଛି, କିଭଳି ଭାବରେ ବେସ୍ କ୍ୟାମ୍ପ 2କୁ ଅଣାଯିବ? ଆଜି 3ଟା ସୁଦ୍ଧା ଯଦି ଆଜି ପାଗ ଅନୁକୂଳ ରୁହେ, ଏଭରେଷ୍ଟରେ ପାଗ ଅନୁକୂଳ ରୁହେ, ତ ଆଜି ସନ୍ଧ୍ୟା ସୁଦ୍ଧା ବେସ୍ କ୍ୟାମ୍ପ 2କୁ କଳ୍ପନା ଦାସଙ୍କ ମୃତ ଶରୀର ଆସିଯାଇପାରେ। ଯେହେତୁ 26 ତାରିଖଠୁ 6 ଜଣ ଶେର୍ପା ତାଙ୍କ ମୃତଦେହ ଯୋଉଠି ବାଲକୋନିରେ ପଡି ରହିଛି ସେଠିକୁ ଯାଇଛନ୍ତି, ଏବଂ ଆଉ 4 ଜଣ ଶେର୍ପା ସେଇ ଯୋଉ ବାଲକୋନିଠୁ ବେସ୍ କ୍ୟାମ୍ପ 2 ପର୍ଯ୍ୟନ୍ତ ଦୌଡ଼ି ଟାଣି ବାନ୍ଧିବାର ବ୍ୟବସ୍ଥା କରିଛନ୍ତି। ଯେତେବେଳେ ମୃତଦେହକୁ ଅଣାଯିବ ତ ମୃତଦେହକୁ ଆଣିବା ବହୁତ କଷ୍ଟକର କାମ, ସେଥିପାଇଁ ଦୌଡ଼ି ଜରିଆରେ ସ୍ଲାଇଡିଂ କରି ବେସ୍ କ୍ୟାମ୍ପ 2କୁ ଅଣାଯିବ। ବେସ୍ କ୍ୟାମ୍ପ 2ରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ହେଲିକପ୍ଟର ସବୁ ସମୟ ପାଇଁ ସେଠି ଭଡ଼ାରେ ରଖାଯାଇଛି। ଯେକୌଣସି ମୁହୂର୍ତ୍ତରେ ମୃତଦେହ ପହଞ୍ଚିବ ସେଠୁ ବେସ୍ କ୍ୟାମ୍ପ 2ରୁ ଲୋକାଲ ଅଣାଯିବ। ଲୋକାଲ ଆଣିସାରିବା ପରେ ସେଠାରେ ସ୍ଥାନୀୟ ପୋଲିସ ଡକ୍ୟୁମେଣ୍ଟେସନ କରି ଏବଂ ପୋଷ୍ଟମର୍ଟମ ପାଇଁ କାଠମାଣ୍ଡୁ ମେଡିକାଲକୁ ପଠାଇବ। କାଠମାଣ୍ଡୁ ମେଡିକାଲରେ ପୋଷ୍ଟମର୍ଟମ ସରିବା ପରେ ପୁଣି ଭାରତୀୟ ଦୂତାବାସଙ୍କୁ ହସ୍ତାନ୍ତର କରାଯିବ। ଭାରତୀୟ ଦୂତାବାସ ସମସ୍ତ ପ୍ରକାର ଡକ୍ୟୁମେଣ୍ଟେସନ କରିସାରିବା ପରେ ଓଡ଼ିଶାରୁ ଯୋଉ 3 ଜଣ ଟିମ୍ ଯାଇଛନ୍ତି, ଯୋଉଥିରେ କି ଅଛନ୍ତି ତାଙ୍କ ଭାଇ ପ୍ରଦୀପ ଦାସ ରହିଛନ୍ତି ଏବଂ ମାଉଣ୍ଟେନର ଗଣେଶ ଜେନା ରହିଛନ୍ତି, ତା ସହିତ ତାଙ୍କର ସହଯୋଗୀ ଆଉ ଜଣେ ରହିଛନ୍ତି ରଞ୍ଜିତ କର୍ମୀ, ଯିଏକି ସ୍ପନ୍ସର କରିକି ଟଙ୍କା ଯୋଗାଡ଼ କରିକି କଳ୍ପନା ଦାସକୁ ଦେଇଥିଲେ କି ଏଭରେଷ୍ଟ ଆରୋହଣ କରିବା ପାଇଁ, ସିଏ ମଧ୍ୟ ଅଛନ୍ତି। ଏଇ 3 ଜଣକୁ ହସ୍ତାନ୍ତର କରାଯିବ। ହସ୍ତାନ୍ତର କରିସାରିବା ପରେ ହିଁ ଜଣାପଡ଼ିବ ସେ କେଉଁ ଫ୍ଲାଇଟ୍ରେ କେବେ କେମିତି ଓଡ଼ିଶା ଆସିବେ। ଆଉ ଗୋଟିଏ ବଡ଼ କଥା ହଉଛି, ନେପାଳରେ ଯେଉଁ ଓଡ଼ିଆ ଅଫିସର ରହିଛନ୍ତି, ନେପାଳ SBI ଲିମିଟେଡ୍ ର ଯୋଉ CEO ରହିଛନ୍ତି ସୀତାଂଶୁ କାନୁନଗୋ, ସେ ସ୍ୱେଚ୍ଛାକୃତ ଆପଣ ଫଟୋରେ ଦେଖିପାରୁଥିବେ ଯୋଉ ଓଡ଼ିଆ ଅଫିସର ସୀତାଂଶୁ କାନୁନଗୋ ତାଙ୍କୁ ଆରୋହଣ ମାନେ ଏଭରେଷ୍ଟ ଆରୋହଣ କରିବା ପୂର୍ବରୁ ତାଙ୍କୁ ଶୁଭେଚ୍ଛା ଜଣେଇଥିଲେ, ଏବଂ ସେ ଯେହେତୁ ଓଡ଼ିଆ ଲୋକ ଏବଂ ସେ ଯୋଉ ଜାଣିଲେ ଯେତେବେଳେ ଯେ କଳ୍ପନା ଦାସ ସେଠି ମୃତ୍ୟୁବରଣ କରିଛନ୍ତି, ଏବଂ ସେଥିପାଇଁ ସେ ନିଜେ ସବୁ କେମିତି ଶେର୍ପା ଉପରକୁ ଗଲେ ଏବଂ ତାଙ୍କର ଯୋଉ ସଂସ୍ଥା ଅଛି, ଯୋଉ ସଂସ୍ଥା ଦ୍ୱାରା ଏଭରେଷ୍ଟ ଆରୋହଣ କରିଥିଲେ ସେ ସଂସ୍ଥା ସହିତ ସେ ସମ୍ପୃକ୍ତ ରହିଛନ୍ତି, ଶେର୍ପା ମାନେ କେତେବେଳେ ପହଞ୍ଚିବେ, ତାଙ୍କ ମୃତଦେହ କେମିତି ଅଣାଯିବ, ତ ପୋଷ୍ଟମର୍ଟମ ହେବ କେମିତି ଏବଂ ଓଡ଼ିଶା ଫେରିବ କେମିତି, ସେ ସ୍ୱେଚ୍ଛାକୃତ ଭାବରେ ସୀତାଂଶୁ କାନୁନଙ୍କୁ ଯିଏ ନେପାଳ SBI ପ୍ରାଇଭେଟ SBI ଲିମିଟେଡ୍ର CEO ଅଛନ୍ତି, ସେ ଏସବୁ ତଦାରଖ କରୁଛନ୍ତି ଏବଂ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ଯୋଉ ଶେର୍ପା ସମସ୍ତ ପ୍ରକାର ପ୍ରୟାସ ଚାଲିଛି କିଭଳି ଭାବରେ କଳ୍ପନା ଦାସଙ୍କ ମୃତଦେହ ଶୀଘ୍ର ଆସିପାରିବ ଏବଂ ଓଡ଼ିଶାକୁ ଶୀଘ୍ର ଫେରିପାରିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଏଣେ ଅଧିକ ସୂଚନା ଦେଉଥିଲେ।